ଆଜି ପାଠିସାଙ୍ଗ କ୍ଲାସ୍ କଲୁ? ହଁ ପାଠି। ଆଉ ତୁ? ମୁଁ କରିପାରିଲିନି, ଆସିଲା ବେଳେ ଲେଟ୍ ହେଇଗଲା। ଆଚ୍ଛା, ମୁଁ ତୋତେ ରେକର୍ଡ ଆଣିବା ପାଇଁ କହୁଥିଲି, ଆଣିଲୁ? ଆରେ ସରି, ଭୁଲିଗଲି ଆଣିବାକୁ। ଶୀଘ୍ର ଚାଲ, ଲେଟ୍ ହେଲାଣି। ହଉ ଚାଲ ଚାଲ। ତୁ କେମିତି ଯିବୁ? ହଁ ଯିବି, ଭାଇ ଆସିବେ ତାପରେ ଯିବି। ଓ ଆଚ୍ଛା, ଆଜି କେସେସ୍ ଏତେ ସାରା ଥିଲା ଯେ ପୁରା ଟାୟାର୍ଡ। ଓହୋ, ଏମିତି ହେଇଥିଲା କି? ତୁ ମ୍ୟାନେଜ୍ କେମିତି କଲୁ? ଆରେ ତୁ କହିନଥିଲୁ ତ? ଦେଖ, ସବୁଦିନ ଭଳି ଆଜି ବି ଦୌଡ଼ା ମାରି ସାରିଲାଣି। ଛାଡ଼ ତା କଥା, ବର୍ଷେ ହେଲାଣି ଲାଇନ୍ ମାରୁଛି, କେବେ ସୁଧୁରିବ କେ ଜାଣି। ତୁ କହ, ତୁ କ'ଣ ଘରକୁ ଯିବୁ? ଏଇନେ ଆସ, ଦେଖ ଆଉ ଥରେ ଆସିଲା। ରହିଲୁ, ଦେଖୁଛୁ ମୁଁ ତାକୁ। ये मैं। कौन आसे के राउंड मारछ? तुम डेली आसछ मु देखु छी। एत्ते जदि इंक्वायरी कलणी, एटा तो जानी थिवो ना भाई पुलिस रे अछंती बोली। देखो ए पटे कौन करिवे जानछ? थाना रे भर्ती कर देबे। सुना, 9928635265 ମୋ ନମ୍ବର। ଯଦି କେବେ କଲ୍ କରିଥିବ ନା, ତାହେଲେ ଦେଖିବ। ଏ ତୋ ଭାଇ ଆସିଲା। ଛଡ଼େ
हस मारी दृष्ण चूड़ा हस मारी द कृष्ण चूड़ा हस मारी दो।